ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଉଠିଲି। ଆପଣମାନେ ଉଠିଲେଣି ତ? ଉଠିବା ପାଇଁ ଜମା ବି ଇଚ୍ଛା ନଥିଲା, କିନ୍ତୁ ମୋ ମାମା ମତେ ଉଠେଇ ଦେଲା। ଦିନରେ ନ ଶୋଇଲେ ମାମା କହୁଛି, "କାହିଁକି ଶୋଉନୁ? କାହିଁକି ଶୋଉନୁ?" ଶୋଇଲା ପରେ ମତେ ପୁଣି ସକାଳୁ ସକାଳୁ ଉଠେଇ ଦଉଛି। ସକାଳୁ ଉଠିବା କେତେ କଷ୍ଟ ଓ, କି ଦୁଃଖ! ଏବେ ମାମା ମତେ ଟିକେ ଗେଲୁ ଗେଲୁ କରିବ ମୋ ନିଦ ଭାଙ୍ଗିବା ପାଇଁ। ଆଉ ତମ ମାମା ମାନେ ତମକୁ ଗେଲ କରୁଛନ୍ତି ତ? ମାମା, I love you. ଏବେ ମୋ ବାବା ମତେ ଗେଲ କରିବେ, ମୋ ସହିତ ଟିକେ ଲାଗିବେ, ମତେ ଟିକେ ଗେଲେଇ ଦେବେ। ବାବା, I love you. ବାବା ଜାଣିନାହାନ୍ତି, ମୁଁ ତାଙ୍କ ମୋବାଇଲ ଲୁଚେଇକି ଆଣିଛି ହେରି। ଢିଙ୍କା ଚିକା ଢିଙ୍ଗା ଚିକା। ଏବେ ମୁଁ ଆଉ ବାବାଙ୍କୁ ମୋବାଇଲ ଦେବିନି ରେ। ଢିଙ୍କା ଚିକା ଢିଙ୍ଗା ଚିକା। ଏବେ ମୁଁ ଚାଲିଲି ବାହାରକୁ। ମୋ ନିଦ ପୁରା ଭାଙ୍ଗିଗଲା। ମୁଁ ବାହାରେ ଖାଲି ବୁଲିବି, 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 ମୋ ମନ ଇଚ୍ଛା ବୁଲିବି। ଏବେ ମୁଁ ଖୋଜୁଛି, ମୋ ମାମା ମୋର ଖେଳନା ସବୁ ଯାକ ରଖିଛି କୋଉଠି? ହେଇରେ, ପାଇଗଲି ମୋ ଖେଳନା। ମାନେ ଦେଖ, ମୋର କେତେ ଖେଳନା, ହେଲେ ମୁଁ ଜାଣିପାରୁନି କୋଉ ଖେଳନାଟା ଖେଳିବି। ହଉ, ଫାଷ୍ଟ ଆମେ ବ୍ୟାଟ୍ ବଲ୍ ଖେଳିବା। ପୁଣି ଗୋଟେ ବଲ୍ ପାଇଲି। ଏବେ କୋଉ ବଲ୍ରେ ଖେଳିବି ଯେ, ମୁଁ ତ ନିଜେ କନଫ୍ୟୁଜ ହେଇଯାଉଛି। ସବୁ ଯାକ ବଲ୍ ବାହାର କରିଦେଇ ତାପରେ କୋଉ ବଲ୍ରେ ଗୋଟେ ଖେଳିବି। ଆଉ ଏବେ ଚାଲ ବ୍ରସ୍ କରିଦେବା, ତାପରେ ଯାଇକି ଯାହା କରିବା। ଆଉ ବାହାରେ ବୁଲି ବୁଲି ବ୍ରସ୍ କରିବାରେ ଯୋଉ ମଜା, ଖୋଲା ଆକାଶ ତଳେ ଏପଟ ସେପଟ ହେଇକି ବ୍ରସ୍ କରିବାରେ ଯୋଉ ଶାନ୍ତି, ଓହୋ, କି ଖୁସି! ଏବେ ମୁଁ ଚାଲିଲି ବ୍ରେକଫାଷ୍ଟ କରି। ମୋର ବ୍ରେକଫାଷ୍ଟରେ ତ ଛତୁଆ, ଆଉ ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ିବ, ନହେଲେ ତ ମାମା ଗାଳି କରିବ, କହିବ, "ଖା, ଖା, ଖା, ଜଲ୍ଦି ଖା।" ଏବେ ମୋ ବାବା ବାହାରିଛନ୍ତି ମାର୍କେଟ ଯିବା ପାଇଁ, ସେଥିପାଇଁ ମୁଁ ଯାଉଛି ଚାବି ଫିଟେଇ ଦେବି। ହେଲେ ମୋ ହାତ ପାଉନି କି ମୁଁ ଚାବି ଫିଟେଇ ପାରୁନି। ଏବେ ମୋ ବାବା ଆସିଛନ୍ତି ମତେ ସାହାଯ୍ୟ କରିବା ପାଇଁ। ବାବା ମୋର ଚାବି ଫିଟେଇ ଦେବେ, ତାପରେ ବାବା ଯିବେ ମାର୍କେଟିଂ କରିବା ପାଇଁ। ବାଏ ବାଏ ବାବା, ମୋ ପାଇଁ ଚକୋଲେଟ ଆଣିବ। ଇଏ ହଉଛି ମୋ ଟେଡି ବିୟର, ଯାହାକୁ ମୁଁ ବହୁତ ଭଲ ପାଏ ଆଉ ଦିନ ସାରା ତା ସହିତ ଖେଳେ, ତାକୁ ଗେଲ କରେ, ତାକୁ ବାଡ଼ାଏ ମଧ୍ୟ। ଏବେ ମୋର ପୁଣି ମନ ହେଲା ବ୍ୟାଟ୍ ବଲ୍ ଖେଳିବା ପାଇଁ। ଆପଣମାନେ ବି ମୋ ସହିତ ଆସନ୍ତୁ, ବ୍ୟାଟ୍ ବଲ୍ ଖେଳିବେ। ମୁଁ ତ କେବଳ ଦିନ ସାରା ଖେଳେ, ଜମା ବି ଶୁଏନି କି ମୋ ମାମା କଥା ଶୁଣେନି। ଖାଲି ଖେଳେ, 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 ଦିନ ସାରା ଖେଳି ଖେଳି ଏମିତି ମୋର ସମୟ ପଳାଏ। ଖେଳିବାରେ ଯେ କେତେ ଆନନ୍ଦ, ମୁଁ ତାହା ଆଉ କହିପାରିବିନି। ଏବେ ମୋର ମନ ହେଲା ଗିନାରେ ଖେଳିବା ପାଇଁ। ମାମା ରୋଷେଇ କରିବା ସମୟରେ ମୁଁ ଗିନା ଆଣିକି ଆସିଛି ହେରି। ଚାଲ ଟିକେ ପାଠ ପଢିଦବା, ନହେଲେ ମାମା ରାଗିବ। ମୋର ବୁକ୍ ଭିତରେ ସବୁ ଅଛି। ଘୁଙ୍ଗାଡ଼ି ଅଛି, ପ୍ୟାରଟ ଅଛି, ନର୍ସ ଅଛି, ୱାଚ୍ ଅଛି, କେତେ ସାରା ଜିନିଷ ଅଛି। ମୁଁ ସବୁ ମନେ ରଖି ସାରିଲିଣି ବୁକ୍ ଭିତରେ ଯାହା ଯାହା ଅଛି। ଆଉ ଏବେ ମୋ ମାମା, ମାମା ଏବେ ତେଲ ଲଗେଇଦବ, କାରଣ ମୁଁ ଗାଧେଇବି। ମୁଁ ଏବେ ଗାଧେଇ ସାରିକି ଆସିଲି। ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବି ଆଉ ନମ ନମ କରିବି। ମତେ ଠାକୁର ବହୁତ ଭଲ ଲାଗନ୍ତି। ଜୟ ଜଗନ୍ନାଥ। ଏବେ ମାମା ମତେ ଡ୍ରେସ୍ ପିନ୍ଧେଇ ସାରିଲାଣି, ତାପରେ ମତେ ସଜ କରିଦବ। ମୁଁ ନୁହେଁ କି ସାଇ ବାବାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତାଙ୍କ ସହିତ ଖେଳେ, ତାଙ୍କୁ ଗେଲ କରେ, ତାଙ୍କୁ ମୁଣ୍ଡିଆ ମଧ୍ୟ ମାରେ। ଓମ୍ ସାଇରାମ। ଏବେ ମାମା ଆଣିଛି ମତେ ଶୁଆଇବା ପାଇଁ, ହେଲେ ମତେ ତ ନିଦ ଲାଗୁନି। ମୁଁ ଶୋଇବିନି। ମତେ ମାମା କହୁଛି ଶୋଇପଡେ, ହେଲେ ମୁଁ ଜମା ଶୋଇବିନି। ମତେ ନିଦ ତ ଲାଗୁନି। ଆଉ ଏବେ ମୁଁ ଚାଲିଲି ମୋ ବାବାଙ୍କ ସହିତ ବାଲକୋନିରେ ଖେଳିବି ବଲ୍। ମୋ ବାବାଙ୍କର ମୋର ସବୁଦିନ ଖେଳୁ। ମୋ ବାବା ମୋ ସହିତ ବହୁତ ଖେଳନ୍ତି, କାରଣ ବାବା ମତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ମୋ ବାବାଙ୍କୁ ବହୁତ ଭଲ ପାଏ। ବାବାଙ୍କର ମୋର ବଲ୍ ଏବେ ଖେଳିବୁ। ମୋ ମାମା ବସିକି ଦେଖୁଛି ଆମେ କେମିତି ବଲ୍ ଖେଳୁଛୁ। ବାବା ଏବେ ହାଲିଆ ହେଇଗଲେ, କହୁଛନ୍ତି ଆଉ ଖେଳିବେନି। ହଉ, ସିଏ ନ ଖେଳନ୍ତୁ। ଖେଳ ସରିଗଲା। ଏବେ ଆମେ ବାବା, ମୁଁ, ମାମା ଟିକେ ଗଡୁଛୁ ଆଉ, କାରଣ ଆମେ ହାଲିଆ ହେଇଗଲୁ। ଆମେ ଆସିକି ଟିଭି ଲଗେଇକି ଦେଖୁଛୁ। ବାବା ମତେ ଖାଲି ଗେଲ କରିଦଉଛନ୍ତି। ମୁଁ ମୋ ମାମାଙ୍କୁ ଅନେଇକି ଅଛି। ଏବେ ଆମେ ଚାଲିଲୁ ମାର୍କେଟରେ ବୁଲିବା ପାଇଁ। ଟିକେ ଆମେ ମାର୍କେଟ ବୁଲିକି ଆସିବୁ ହେରି। ଆଉ ଆପଣମାନେ ଆସୁନାହାନ୍ତି, ଆମ ସହିତ ଯିବେ, ମାର୍କେଟରେ ବୁଲିକି ଆସିବେ। ଆମେ ବାବାଙ୍କର ମୋର ପଳେଇବୁ, ମାମା ଲାଷ୍ଟକୁ ଚାବି ଦେଇକି ଆସିବ। ଆଉ ମୁଁ ମାର୍କେଟରୁ ବୁଲିକି ଆସି ସାରିଲା ପରେ ଶୋଇପଡ଼ିବି। ଆଉ ଆପଣମାନଙ୍କ ସହିତ କାଲି କଥା ହେବି। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।